କୋଟପାଡ଼ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ କୋଟପାଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣର ପୋଚ ଏବଂ ମଦ ଜବତ କରିବା ସହ ନଷ୍ଟ କରାଯାଇଛି। ଏହି ଚଢ଼ଉରେ କୋଟପାଡ଼ କୋରାପୁଟ ଏବଂ ବରିଗୁମା ବ୍ଲକର ଅବକାରୀ କର୍ମଚାରୀ, କୋଟପାଡ଼ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ଉ ହୋଇଥିଲା। କୋଟପାଡ଼ ଥାନା ଅଧୀନସ୍ଥ ସୁଣ୍ଡିଧାରକୁଡ଼ି ଏବଂ ଭିନ୍ସୁଲିଠାରେ ବେଆଇନ ଭାବେ ରନ୍ଧାଯାଉଥିବା ମଦଭାଟି ଉପରେ ଚଢ଼ଉ କରାଯାଇ 2600 ଲିଟର ପୋଚ ଏବଂ 80 ଲିଟର ଦେଶୀ ମଦ ଜବତ କରାଯିବା ସହ ସେସବୁକୁ ନଷ୍ଟ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।